ଆଜି ଚିକେନର ଗୋଟେ ଏମିତି ରେସିପି ସେୟାର କରିବି, ଯେଉଁଟାକି ସହଜରେ ବନିବା ସହିତ ପାଟିକି ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ପ୍ରଥମେ ଚିକେନକୁ, ଏଠି 250 ଗ୍ରାମ ଚିକେନ ଅଛି, ତାକୁ ମୁଁ ଭଲ ଭାବରେ ଧୋଇ ନେଇଛି। ତାପରେ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ଛୋଟ କରିକି ନେଇଯାଇଛି। ତାପରେ ଏଠି ଦେଇଦେଲି ଗୋଟେ ଟମାଟୋ। ତାପରେ ଏଠି ଦେଇଦେବା ଲେମ୍ବୁ, ଯେଉଁଟାକି ଫାଳେ ଅଛି। ତାକୁ ଆମେ ଚିପୁଡ଼ି ନେବା, ତାପରେ ମଞ୍ଜି କାଢ଼ି ନେବା। ତାପରେ ଆମେ ଲୁଣ ପକାଇଦେବା। ମୁଁ ଲୁଣ ଏଠି ଅଧା ଚାମଚ ନେଇଛି। ତାପରେ ଏଠି ହଳଦୀ ପକାଇ ନେବା। ତାପରେ ଏଠି ଜିରା ପାଉଡ଼ର, ଧନିଆ ପାଉଡ଼ର ପକାଇଦେବା। ତାପରେ ଏଠି ଅଦା ରସୁଣର ପେଷ୍ଟ ପକାଇଦେବା। ଅଦା ରସୁଣର ପେଷ୍ଟ ମୁଁ ଏଠି 2 ଚାମଚ ନେଇଛି। ତାପରେ ଏଠି ଲଙ୍କା ଗୁଣ୍ଡ ପକାଇଦେବା। ତାପରେ ଏଠି କଞ୍ଚା ଲଙ୍କା ପକାଇଦେବା। ତାପରେ ଭଲ ଭାବରେ ଗୋଳେଇ ନେବା। ତାପରେ ଲାଷ୍ଟକୁ ଦେଇଦେବା ଟିକେ ସୋରିଷ ତେଲ। ତାପରେ ଚିକେନ ମସଲା ତେଲକୁ ଭଲ ଭାବରେ ଆମେ ଗୋଳେଇ ନେବା। ଏଇଭଳି ଭାବରେ ମୁଁ ଭଲ ଭାବରେ ଗୋଳେଇ ନେଲି। ଦେଖିନିଅନ୍ତୁ, ଏଠି ଭଲ ଭାବରେ ମୁଁ ଗୋଳେଇ ନେଇଛି ଆଉ ଭଲ ଭାବରେ ବି ଆପଣମାନେ ବି ଗୋଳେଇ ନେବେ। ଏଇଠି ଭଲ ଭାବରେ ଗୋଳେଇ ସାରିଲା ପରେ ମୁଁ ଲାଷ୍ଟରେ ପକାଇଦେବି ଏଠି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ ଚିକେନ ମସଲା, ଯେଉଁଟାକି ମୁଁ ପକାଇବାକୁ ପୁରାପୁରି ଭୁଲି ଯାଇଥିଲି। ତ ଏଠି କଲର୍ ପାଇଁ ମୁଁ ଏଠି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇଦେଲି ଆଉ ଚିକେନ ମସଲା ବି ପକାଇଦେଲି। ତାପରେ ଚିକେନକୁ ଆଉ ଟିକେ ଭଲ ଭାବରେ ଗୋଳେଇ ନେବା। ମୁଁ ଏପରି ଭାବରେ ଭଲ ଭାବରେ ଗୋଳେଇ ନେଲି, ଦେଖିନିଅନ୍ତୁ। ତାପରେ ଏଠି ମେରିନେଟ୍ ହେବା ପାଇଁ ଫ୍ରିଜ୍ରେ ମୁଁ 2ରୁ 3 ଘଣ୍ଟା ପାଇଁ ଫ୍ରିଜ୍ରେ ମେରିନେଟ୍ ହେବା ପାଇଁ ଛାଡ଼ିଦେଲି। ଗୋଟେ ଡବାରେ ପୂରେଇକି ନେଇଥିଲି। ଏଠି ଦେଖିନିଅନ୍ତୁ, ମୋର ଏଠି 3 ଘଣ୍ଟା ପୁରାପୁରି ହେଇଯାଇଛି ମେରିନେଟ୍ ହେବା ପାଇଁ ଆଉ ବହୁତ ହି ବଢ଼ିଆ ଭାବରେ ଆମର ମାନେ ସେଟ୍ ହେଇଯାଇଛି। ତାପରେ ମୁଁ ଏଠି ଗୋଟେ ଆଲୁମିନିୟମ୍ ଫଏଲ୍ ନେଇଛି ଚିକେନକୁ ବେକ୍ କରିବା ପାଇଁ। ହଉ, ଠିକ୍ ଅଛି, ଆସିବ। ଆଉ କ'ଣ ଏବେ କେମିତି ଆଣିବି? ଏବେ ବା ଦୋକାନ। କାଲି ସକାଳେ ଯିବା, ହେଲା? କାଲି ସକାଳେ ଗାଧେଇ ପଡ଼ି, କୁମ୍ଭୀର ଗାଡ଼ି ତ ନ ଗାଧେଇଲେ ଦେବେନି ସେ। ଏଠି ଆମର ତିନି ଖଣ୍ଡ ଆଲୁମିନିୟମ୍ ଫଏଲ୍ ଲାଗିଲା। ତ ଭଲ ଭାବରେ ଏହିପରି ଭାବରେ ସିଲ୍ କରିନେବେ, ଯେମିତିକି ମାନେ ବାହାରକୁ ତା'ର ମସଲା ମସଲି ବାହାରିଯିବନି। ଏହିପରି ଭାବରେ ମୋର ସବୁ ଚାରି ମାନେ ଚାରିପିଟି ଭାବରେ ଏମିତି କରିନେଲେ। ତାପରେ ଏଠି ମୁଁ ଗୋଟେ ତାୱା ବସାଇ ନେଲି। ତାୱାକୁ ଭଲ ଭାବରେ ଗରମ କରିଦେଲି। ଭଲ ଭାବରେ ଗରମ ହେଇସାରିଲା ପରେ ମୁଁ ଏଠି ଦେଇଦେଲି ଚିକେନ୍, ଯେଉଁଟାକି ମୁଁ ବେକ୍ କରିବା ପାଇଁ ରଖିଥିଲି ଆଲୁମିନିୟମ୍ ଫଏଲ୍ରେ ବାନ୍ଧିକି। ତାପରେ ଏଠି ମୁଁ ଦେଇଦେଲି, ଢାଙ୍କିଦେଲି। ଏଠି ମୁଁ 10 ମିନିଟ୍ ପରେ ଚେକ୍ କରିବି ହେଇଛି କି ନାହିଁ। ଏଠି ହେଇନଥିଲା, ତ ଆଉ ଥରେ ମୁଁ ଏମିତି ଓଲଟ ପଲଟ କରିକି ସେକି ନେଇଥିଲି। ଏମିତି ଏହିପରି ଭାବରେ ଓଲଟ ପଲଟ ସେକିବାର ମୋତେ ମାନେ 20 ମିନିଟ୍ ଲାଗିଯାଇଥିଲା। 20 ମିନିଟ୍ ଭିତରେ ଆମର ରେଡ଼ି ହେଇଯାଇଥିଲା ଚିକେନ୍ ପୋଡ଼ାର ରେସିପି। ବହୁତ ହି ଟେଷ୍ଟି ବନିଥିଲା। ଆପଣମାନେ ଏହାକୁ ବନେଇକି ଖାଆନ୍ତୁ ଘରେ। ତ ରୁଟି ଭାତ ସହିତ, ଦୁଇଟାଙ୍କ ସହିତ ଜମିଯିବ ଖାଇବା। ତ ଆପଣମାନେ ବନେଇକି ଖାଆନ୍ତୁ। ଭଲ ଲାଗିଲେ ମୋତେ କମେଣ୍ଟରେ କୁହନ୍ତୁ ହଁ ଭଲ ଲାଗିଲା ବୋଲି। ତ ଭଲ ଲାଗିଲେ ଲାଇକ୍ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଆମର ଚିକେନ୍ ପୋଡ଼ାଟି କେତେ ଦୂର ଠିକ୍ଠାକ୍ ବନିଛି କି ନାହିଁ, ଭଲ ବନିଛି କି ନାହିଁ। ତ ପ୍ରଥମେ ଗୋଟେ ଗୋଟେ କରିକି ଆମେ ପରସ୍ତ ଖୋଲି ନେବା। ଆଲୁମିନିୟମ୍ ଫଏଲ୍କୁ ପୁରା ଲାଗିଯାଇଛି, ମସଲା ଯେଉଁଟା ବୋହି ଯାଇଥିବ ନା, ତାକୁ ଲାଗିଯାଇଛି, ପୋଡ଼ି ବି ଯାଇଛି ଟିକେ ଟିକେ। ଦେଖିବା ଚିକେନଟା ପୋଡ଼ିଛି କି ନାହିଁ, ନା ଠିକ୍ଠାକ୍ ବନିଛି କି ନାହିଁ, ନା ପୁରା ପୋଡ଼ି ଯାଇଛି, ଆମେ ଦେଖିନେବା। ଚାଲନ୍ତୁ। ଆସିଗଲା ଆମର ଚିକେନ୍ ପୋଡ଼ା। ତ ଦେଖିନିଅନ୍ତୁ, ଆମର ଚିକେନ୍ ପୋଡ଼ା କେତେ ବଢ଼ିଆ ଭାବରେ ହେଇଯାଇଛି। ଆଉ ମୁଁ ଭାବିଥିଲି ଭଲ ବନିବ କି ନାହିଁ, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ବନଉଥିଲି, କିନ୍ତୁ ବହୁତ ହି ବଢ଼ିଆ ଲାଗିଲା, ବହୁତ ହି ଟେଷ୍ଟି ଥିଲା। ମାନେ ଏହାର ବୋଧେ ମୁଁ ମାନେ ତାକୁ ମେରିନେଟ୍ କରିବା ପାଇଁ ମୁଁ ରଖିଦେଇଥିଲି 2ରୁ 3 ଘଣ୍ଟା ପାଇଁ, ବୋଧେ ସେଥିପାଇଁ ବହୁତ ହି ଟେଷ୍ଟି ବନିଲା। ଆପଣମାନେ ମାନେ ଯେତେବେଳେ ବନଉଛନ୍ତି, ତା ପୂର୍ବରୁ ମେରିନେଟ୍ ହେବା ପାଇଁ ରଖିନିଅନ୍ତୁ। ନିହାତି 3 ଘଣ୍ଟା ପର୍ଯ୍ୟନ୍ତ ରଖିନିଅନ୍ତୁ। ବହୁତ ହି ଟେଷ୍ଟି ବନିବ। ବହୁତ ସହଜରେ ବି ବନିଗଲା, ବେଶୀ କଷାକଷି କରିବାର ନାହିଁ। ଏହିପରି। ଆଉ ବହୁତ ସହଜରେ ବି ବନିଯିବ ଆମର ଚିକେନ୍ ପୋଡ଼ାର ରେସିପି। ଦେଖିନିଅନ୍ତୁ କେତେ ସୁନ୍ଦର ବନିଥିଲା ଆଉ ବହୁତ ହି ବଢ଼ିଆ ବନିଥିଲା। ଆପଣମାନେ ଏକୁ କଦଳୀ ପତ୍ରରେ ବି ପୋଡ଼ିଲେ ବହୁତ ହି ବଢ଼ିଆ ବନିବ। ଯେହେତୁ କଦଳୀ ପତ୍ର ମିଳିନଥିଲା, ତ ଆଲୁମିନିୟମ ଫଏଲ୍ରେ ପୋଡ଼ିବାକୁ ପଡ଼ିଥିଲା। ଲାଷ୍ଟରେ ଆମେ 2 ଜଣ ରୁଟି ସହିତ ଚିକେନ୍ ପୋଡ଼ାକୁ ଖାଇଥିଲୁ। ବହୁତ ହି ଟେଷ୍ଟି ଥିଲା।